ଘରୁ ବିଦା ହେବା ପରେ ନାଇଁ, ପୁଣି ଏ ଦୁଆର ପରେ ସକାଳ ଆସିଲା। ଓ ନାଗେଶ ପାଖକୁ ଆସିଛ ନା? ତମେ ସବୁବେଳେ ଭୁଲି ଯାଉଛ ନାଗେଶ ହଉଛି ମୋ ପୁଅ। ତମେ ବୋଧେ ଭୁଲି ଯାଉଛ କି ସାମନ୍ତରାୟ, ନାଗେଶ ତମ ପୁଅ ହେଲେ ବି ସେ ମୋ ସ୍ୱାମୀ। ତମେ ଭୁଲ ଚିନ୍ତାଧାରାରେ ଅଛ ରୁଦ୍ରୀ। ନାଗେଶ ମୋ ପୁଅ, ମୁଁ ଯାହା କହିବି ମୋ ପୁଅ ସେଇଆ କରିବ।